ମୁଁ ଠିକ୍ ସମୟରେ ଠିକ୍ ଜିନିଷ କରୁଛି। ନାଇଁ ସବୁ ଚର୍ଚ୍ଚା ହେଉଛି ଥାନା ଆଡ଼କୁ ଯିବେ କି ଆପଣ କିଛି କହିବେ କି ଆପଣଙ୍କ ଫ୍ୟାନ ମାନଙ୍କ ପାଇଁ କିଛି ଜନସାଧାରଣଙ୍କୁ ଧନ୍ୟବାଦ ଜଣେଇଲି। ଆଜ୍ଞା ମୋ ପରିସ୍ଥିତି ମୁଁ ଠିକ୍ ସମୟରେ ଠିକ୍ ଜିନିଷ କରୁଛି ସବୁ ପ୍ରଶାସକ ଆପଣଙ୍କୁ ଧନ୍ୟବାଦ। ମୋ ପରିବାର ପାଖରେ ଅଛି ମୁଁ ସେଇଥିପାଇଁ ବହୁତ ଖୁସି। ଏଥର ଜନ୍ମଦିନ ପାଳିବା ପାଇଁ କୁଆଡ଼େ ଯାଉଛନ୍ତି ଭାଇ? କହିବେ ଜଣେଇବେ ସବୁ ଭାଇ। ପ୍ରଶାସକ ଡେଲି ଆସି ଘର ସାମ୍ନାରେ ଛିଡ଼ା ହେଉଛନ୍ତି। ଏସବୁ ଯାହା ଘଟିଗଲା ତାହା ଘଟଣା ଦୁର୍ଘଟଣା ନିହାତି ଭାବରେ ଆପଣ ଚିତ୍ର ଦେଖିବେ।